ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଝିଅ ସେଇଠି ସନ୍ଧ୍ୟା ଦେଇଦେଲା, ତାପରେ ମୁଁ ପଳାଇ ଆସିଲି କିଚେନ୍କୁ। ତ ଏଇଠି ଝିଅ କହିଲା ଟିକେ ମ୍ୟାଗି ବନେଇବା ପାଇଁ। ଏମିତି ହିଁ ମ୍ୟାଗି ଆମେ ଝିଅର ମୋର ବନେଇକି ଖାଉ। ଟିକେ କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ଦେଇକି ଏମିତି ଭଲ ଲାଗେ ଖାଇବା ପାଇଁ, କାରଣ ଯେଉଁ କଞ୍ଚା ଲଙ୍କାର ଯେଉଁ ଫ୍ଲେଭରଟା ଆସେ ନା, ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି ବନେଇକି ଖାଇନାହାନ୍ତି, ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗେ। ତ ଏଇଠି ଆମେ ପଳେଇ ଆସିଲୁ ଖାଇବା ପାଇଁ। ପୁଅକୁ ତାର ଟିକେ, ଯେହେତୁ ସେ ରାଗ ଖାଇବନି, ତାକୁ ସେମିତି ହିଁ ମସଲା ପକେଇକି ତାକୁ କରିକି ଦେଇ ଦେଇଥିଲି। ଆମେ ଝିଅର ମୋର ଖାଇଲୁ। ଝିଅ କହୁଛି ବଢ଼ିଆ ଲାଗୁଛି। ଆଉ ଏମିତି ମଜାମସ୍ତି କରି କରିକି ଆମେ ଖାଇଲୁ। ପିଲାମାନଙ୍କ ସହିତ ଟିକେ ମଜାମସ୍ତି କରିବା, ତାଙ୍କ ସହିତ ମିଶିକି ଖାଇବା, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ ଲାଗେ, ଖୁସି ଲାଗେ। ସେମାନଙ୍କୁ ବି ଭଲ ଲାଗେ ଆଉ ମା ବାପାମାନଙ୍କୁ ବି ବହୁତ ଭଲ ଲାଗେ। ତ ଏଇଟା ଆମର ତାଙ୍କ ପ୍ରତି କର୍ତ୍ତବ୍ୟ, ତ ଆମେ ତାଙ୍କୁ ଟାଇମ୍ ଦେବା। ଏଇଠି କଥା ହେଇ ଆମେ ଖାଇଦେଲୁ। ତ ପିଲାମାନଙ୍କୁ କହୁଥିଲି, ଖାଇଦେଇକି ଯାଅ ପଢ଼ିବ, ଦେନ୍ ମୁଁ ଯିବି ମୋର କାମ କରିବା ପାଇଁ। ଆଉ ଏଇଠି ଆମର ଖିଆପିଆ ସରିଲା। ଝିଅ ତାର ପଳେଇଲା, କହିଲା ମୁଁ ଆଉ ଖାଇବିନି, ସେ ମୁହଁ ଧୋଇବାକୁ ପଳେଇଲା। ମୁଁ ପଳେଇ ଆସିଲି ଟିକେ କିଚେନ୍କୁ, କାରଣ ଖାଇସାରିଲା ପରେ ମୋର ଯେହେତୁ ଅଭ୍ୟାସ ଚାହା ପିଇବା, ସେ ଖାଇସାରିଲା ପରେ ହଉ କି ଖାଇବା ପୂର୍ବରୁ ଚାହା ତ ନିହାତି ଖୋଜେ। ତ ମୁଁ ଏଇଠି ଗରମ କରିକି ନେଇଗଲି ପିଇବା ପାଇଁ। ଦେଖନ୍ତୁ, ଏଇଠି ଚା ଛାଣି ଦେଇକି ତ ମୁଁ ନେଇ ଆସିଲି ପିଇବାକୁ। ତ ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲ ପାଇବା ଦେବେ। ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଆଣିଛି, ଟାଇମ୍ ହୁଏନି। ତ ଏଇଠି ପଳେଇ ଆସିଲି। ମୋ ପୁଅ ଖାଇକି ତାର ପଢ଼ିବାକୁ ବସି ଯାଇଥିଲା, ତାକୁ ଟିକେ ତାର ପାଠ ଦେଖିବାକୁ ପଳେଇ ଆସିଲି। ତାକୁ କିଛି ପଚାରିଲେ ତା ମୁଣ୍ଡ ଖରାପ ହେଇଯାଏ। ଦେଖନ୍ତୁ ମୁଁ କେମିତି ଅଛି, ଏମିତି ଦେଖନ୍ତୁ। ବହୁତ ପଢ଼ିଲା ବେଳେ ବହୁତ ଗପେ ଆଉ ସିଏ କୁହେ, ମୋତେ କିଛି ପଚାରନା, ମୁଁ ସବୁ ଜାଣିଛି। ତ ଏମିତି ହିଁ ଚାଲେ ତାର। ପଢ଼ିଲା ବେଳେ ବହୁତ ହଇରାଣ କରେ। ତ ତାକୁ ଟିକେ ଦେଖନ୍ତୁ ତା ମୁହଁକୁ। ତ ତାକୁ ପିଲାମାନଙ୍କୁ ପାଠ ଦେଇ ଦେଇକି ମୁଁ ପଳେଇ ଆସିଲି ଅଟା ଚକଟିବାକୁ। ତ ଅଟା ଚକଟିକି ରଖିଦେଇକି, ମୋତେ ରାତିରେ ଚଣା ଆଳୁ କରିବାର ଥିଲା, ରୁଟି କରିବାର ଥିଲା। ଅଟା ଚକଟିକି ଆଗ ରଖିଦେଇକି ଆଉ ଚଣା ଆଳୁ ସିଝେଇ ଯେହେତୁ ରଖିଦେଇଥିଲି, ଏଇଠି ତାକୁ ମସଲା ରେଡ଼ି କରିକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଠି ମସଲାଟାକୁ ଟିକେ କଷି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଖୁସି ଲାଗେ ଆପଣମାନଙ୍କ ଭଲ କମେଣ୍ଟ ଆସିଲେ, ତ କମେଣ୍ଟ କରିବେ। ତାପରେ ମୁଁ ପଳେଇ ଆସିଲି ରୁଟି କରିବା ପାଇଁ। ତରକାରୀ ଅଲରେଡ଼ି ହେଇଗଲା। ତ ମୁଁ ଏଠି ଭାବିଲି କି ରୁଟି ସାରି ଦେଇକି ତାପରେ ଟିକେ ରେଷ୍ଟ ନେବା, ପିଲାମାନଙ୍କ ପାଖକୁ ପଳେଇବା, ଏମିତି ଭାବିକି ମୁଁ ତ ରୁଟି ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ଏଠି ରୁଟି ଦେଖାଉଥିଲି ଆପଣମାନଙ୍କୁ। ତ ଏଇଠି ଫୋନ୍ଟି ଥୋଇକି ଯେହେତୁ କରୁଥିଲି, ଦେଖନ୍ତୁ ଟିକେ ବାଲାନ୍ସ ରହୁଥିଲା, ତ ଧରିକି ଦେଖାଉଥିଲି ଆପଣମାନଙ୍କୁ। ବହୁତ ଖୁସି ଲାଗେ, ବହୁତ ବହୁତ ଖୁସି ଲାଗେ ଆପଣମାନଙ୍କ ସହିତ କେଉଁ ଦିନ କିଛି କଲେ। ତ ବ୍ୟସ୍ତ ଭିତରେ କିଛି ଭିଡ଼ିଓ ମୁଁ ଆଣିପାରେନି। ତ ଦେଖନ୍ତୁ କ'ଣ କ'ଣ ଗପୁଥିଲି ମୁଁ। ଏମିତି ହିଁ ଚାଲିଥିଲା ମୋର କାମ। ତ ସେତେବେଳକୁ 10:30 ପରେ ହେଇଯାଇଥିଲା। ତ ଆମେ ପଳେଇ ଆସିଲୁ ଡିନର୍ କରିବା ପାଇଁ। ତାଙ୍କ ପିଲାମାନଙ୍କର ପଢ଼ାପଢ଼ି ସବୁ ସରିଯାଇଥିଲା। ଝିଅ ଯେହେତୁ ଫୋନ୍ ଧରିଥିଲା, ତାକୁ ଖୁଆଇ ଦେଉଥିଲି। ତା ବାବା ଯେହେତୁ ଲେଟ୍ରେ ଆସନ୍ତି, ସେ ପରେ ଖାଆନ୍ତି। ତ ଆମେ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ସରିଗଲା କାମ। ତ ମୁଁ ଆସିଗଲି ଏବେ ଧୋଇ ଧୋଇ ହେଇକି। ତ ସରିଲା, ଆମର ଡିନର୍ ସରିଲା। ତ ତା ବାବା ଆସିନାହାନ୍ତି, ଆସିଲେ ସେ ତାଙ୍କର ଖାଇବେ। ଆଉ ଓହୋ, ଦେଖ, ଟିକେ ବସିଯିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ କ'ଣ କହିବି? Good night, bye bye. ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ଦିନ ପରେ ମୁଁ ଏଇ ଲଙ୍ଗ୍ ଭିଡ଼ିଓଟି ଆଣିଛି। ରହୁଛି, ବାଏ ବାଏ।